नमस्कार लग्न विचार कार्यक्रम को पंडित अशोक महापात्र आपण मानक स्वागत जनावे दशबंधु दैनिक राशिफल लग्न विचार रे आम सबुदिन आलोचना करुचे मेष राशि ठार मीन राशि पर्यंत आज तो जानवा निश्चय कि प्रथम आज दिन संबंध में किसी शुभाशुभ जानवा आज सन 2020 मसीहा जुलाई मस 15 तारीख बुधवार ओडिया रे श्रावण मास कृष्ण पक्ष दशमी अब आज नक्षत्र द्विजा नक्षत्र मेषचंद्र 45 दंड दशलिता भोग कर आज दिन पवित्र दशमी एकदिष्ट हो पार्वण श्राद्ध को नहीं सर्वकार्य निमित्त आज दिन की बेस मंगलमय अच्छी जो राशि मान संबंध में जाना आज कर्कट राशि पुरुष महिला घात बाटर जुग अच्छी ये राशि प्रति ध्यान दे दिन की मंगलमय हम ये आपण मान आज शुभाशुभ एवं जाना आपण मान आज राशिफल प्रथम मेषराशि मेषराशि जिते व्यक्ति विशेष महिला जग रखी चलतु आज आकस्मिक अघटन देखादेव मानहानि जोग रही दुर्घटना भय चौर भय मिथ्यावाद मूल्यवान द्रव्य नष्ट पारिवारिक दुख बढ़ दाम्पत्य कलह सहित सांगसाथी बंधुबान्धव मैंने शत्रुता आचरण करेंगे दिन प्रति ध्यान देवे आज सफलता को पाइबा स्नान पर लाल वस्त्र पोषाक प्रधानपूर्वक प्रभु संकट मोचन हनुमान जी को दर्शन कले सकल रिष्ट खंडन हो जाना वृषराशि वृषराशि जिते व्यक्ति विशेष महिला मध्यम फल कौन ना कौन कारण को नहीं मन भितर आघात सृष्टि हे स्वास्थ्य शारीरिक पीड़ा जानवाहन जनित त्रुटि और दूरदूरांत स्थान को गले ठकी हे प्रत्येक व्यवसाय वाणिज्य में मध्यम फल प्राप्ति हे व्यवसाय वाणिज्य क्षेताक्त कहीं कि अजाशुणा लोक दाउसा देवा सहित प्रेम विफलता नैराश्य पारिवारिक दुख बेकारी वृद्धि को नहीं आपण आज दिन संपूर्ण अशुभतर कटुच्छे दिन प्रति ध्यान देवे सफलता पाया स्नान पर धला कि गुलाबी रंगर वस्त्र पोषाक प्रधानपूर्वक मथार चंदन टीप लगातु तुलसी चौरामूल जलदान करूँ देखिए सकल दृष्ट खंडन हम ए जाना मिथुन राशि मिथुन राशि जिते व्यक्ति विशेष महिला दिन प्रति बहुत बढ़िया अच्छी आज शुभमय फल धनलाभ द्रव्यलाभ अर्थप्राप्ति सौभाग्य प्राप्ति क्यारियर प्रतिष्ठा सम्मानित पारिवारिक सुख दाम्पत्य सुख निजुक्ति सूचना बेकारी दूर प्रत्येक सौभाग्यपूर्ण परिवेश सहित पितृमातृं आशीर्वाद प्राप्ति में योग अच्छी दिन बहुत बढ़िया सुंदर शुभमय शुभफल को ग्रहण करेंगे अशुभत रक्षा पाइप स्नान पर सबुज रंगर वस्त्र पोषाक परिधान करूँ जदि पार्टी आज आप निहित भाव में माँ दुर्गा शरणाधीन जातु माँ का चरण अरविंद राशि तेल दीप अर्पण करूँ देखिए सकल दृष्ट खंडन हम दिन बेस मंगलमय हम ये जानवा कर्कट राशि जिते व्यक्ति विशेष महिला दिन बहुत बढ़िया शुभमय फल द्रव्य प्राप्ति अर्थलाभ सौभाग्य प्राप्ति क्यारियर प्रतिष्ठा सम्मानित दूरदूरांत स्थान यात्रा परोपकार समय बीत तीर्थाटन देवदर्शन प्रेम सफलता और भोजी भात मेला महोत्सव आयोजन परिपूर्ण परिवेश आपन सहायता प्रदान करने सहित प्रत्येक दूरी लोक आपणा रहीपरेंगे तथा दिन की सर्वदृष्ट मंगलमय अच्छी शुभफल ग्रहण करेंगे अशुभत रक्षा पाइबा आज आप स्नान पर आज प्रभु शिवशंकर को दर्शन करूँ मथार चंदन लगातु धला वस्त्र परिधान पूर्वक आज पूर्व दिग्पट को कण को यात्रा करूँ देखिए सकल दृष्ट खंडन हम दिन बेस मंगलमय हम ए जाना सिंहराशि सिंहराशि जिते व्यक्ति विशेष महिला दिन बहुत बढ़िया अच्छी परिवेश परिस्थिति आपणपाई सहयोगी हम पुत्र चिंतार आपण टिके अधीर अस्थिर हो पड़े प्रत्येक देह मन असुस्थ हो कि आकस्मिक विपद देखादेव आर्थिक अनाटन अभाव दुख नैराश्य व्यवसाय वाणिज्य मंदावस्था दाम्पत्य कलह स्त्री स्वास्थ्य प्रति नहीं चिंता बढ़ व्यवसाय वाणिज्य क्षेताक्त क्यारियर प्रतिष्ठा को नहीं मध्यम फल सहित गुरु आशीर्वाद संभावना रही है तथा दिन प्रायतः मध्यम फल शुभफल ग्रहण करेंगे अशुभत रक्षा पाइबा सिंहराशि प्रत्येक व्यक्ति विशेष महिला मैंने आज स्नान पर विशेष भाव में लाल वस्त्र पोषाक परिधान पूर्वक सकल सूर्यनारायण को जलदान करूँ और सूर्य को आपण जोटा कि तुलसी एवं विशेष भाव चंदन और गंगा जल मिश्रित भाव जल लटारे पकई लाल पुष्प समेत प्रभु अर्घ्याकार जलदान करूँ देखिए सकल दृष्ट खंडन हम दिन बेस मंगलमय हम ये जानवा कन्या राशि कन्या राशि जिते व्यक्ति विशेष महिला दिन मध्यम फल आज प्रचुर भाव में व्यय वृद्धि हे
ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବେ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନ ତ ଯେଉଁମାନେ ସରକାରୀ କର୍ମରେ ସାମିଲ ଅଛନ୍ତି ସେମାନଙ୍କ ପାଇଁ ଶୁଭମୟର ଫଳ, ଉଚ୍ଚପଦା ଅଧିକାରୀମାନେ ସାହାଯ୍ୟ ସହଯୋଗ କରିବେ, ଅଧା କାର୍ଯ୍ୟ ପୁରା ହେବ, ସମ୍ମାନିତର ଯୋଗ ଅଛି, ପରିବେଶ ପରିସ୍ଥିତି ଖାପ ଖାଇ ଚାଲିବ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କୁ ନେଇ ଚିନ୍ତା ପରିହାର ହେବ ଏବଂ ପାଠପଢ଼ାରେ ମନ ବଳେଇବେ। ଗୁରୁ ଆଶୀର୍ବାଦର ଯୋଗ ସୂଚନା ରହିଛି, କିନ୍ତୁ ଗୃହିଣୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ, ଏମାନେ ନିଜେ ନିଜର ଚରିତ୍ରକୁ ନେଇ ଗୋଟେ ଗର୍ବ ଅନୁଭବ କରିବେ। ତଥାପି ଦିନଟି ପ୍ରାୟତଃ ଶୁଭମୟର ଫଳ ରହିଛି, ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଜି ଆପଣ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ, ବସୁନ୍ଧରା ଘଡ଼ିର ମାଟିକୁ ମଥରେ ଲଗାନ୍ତୁ, ଦ୍ୱାରମୁଖ ସମ୍ମୁଖରେ ପୂର୍ଣ୍ଣ ଜଳ କଳସୀ ବସାନ୍ତୁ, ଘର ଭିତରେ ଝୁଣା ଧୂପରେ ଅଗରବତୀ ଲଗାନ୍ତୁ। ଦେଖିବେ ସକାଳ ଦୃଷ୍ଟଖଣ୍ଡ ନେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳରାଶି। ତୁଳରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନ ତାର ଯୋଗ ଅଛି, ଦେହ ମନ ସୁସ୍ଥ ହେବ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବେ, ମାନସିକ ସ୍ତରରେ ପ୍ରସ୍ତୁତି ହେବେ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ, ଯାନବାହନର ସୁଖ ରହିଛି, ଏବଂ ବିଶେଷ ଭାବରେ ଆର୍ଥିକ ସଙ୍କଟ ପରିହାର ହେବ, ଅର୍ଥ ଲାଭ ହେବ, ଜମିଜମା ଜାଗା ବାଡ଼ି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ ଏବଂ ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ଏମାନେ ଯେଉଁଟାକି ନିଜର ଗାଡ଼ିମାକୁ ବଜାୟ ରଖିବେ। ତଥାପି ଦିନଟି ପ୍ରାୟତଃ ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରଖିବା ପାଇଁ ସ୍ନାନ ପରେ ଆପଣ ଆଜି ନିଶ୍ଚିତ ମାତ୍ରାରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଲଗାନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି ମାଆ କମଳାଙ୍କ ଦର୍ଶନ ସ୍ୱରୂପ ମାଆଙ୍କ ଚରଣାରବିନ୍ଦରେ ଟିକିଏ ଛେନା ଭୋଗ ଲଗାନ୍ତୁ। ଦେଖିବେ ସକାଳ ଦୃଷ୍ଟଖଣ୍ଡ ନେବା ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବିଛାରାଶି। ବିଛାରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ନୈରାଶ୍ୟ ଏବଂ ହତାଶର ଭାବ ଭିତରେ ସମୟ କଟିବ, ମାନସିକ ଆଘାତ ଯନ୍ତ୍ରଣା ଦୁଃଖ ଅବସାଦ ଆର୍ଥିକ କଷ୍ଟ ବ୍ୟବସାୟରେ କ୍ଷତାକ୍ତ ପାରିବାରିକ ଦୁଃଖ ବେକାରୀ ବୃଦ୍ଧି କର୍ମ ହାତରୁ ଚାଲିଯାଇପାରେ ପ୍ରତ୍ୟେକଟି ଯାନବାହନ ଜନିତ ପୀଡ଼ା ଏବଂ ଉଚ୍ଚ ସ୍ଥାନକୁ ଯାତ୍ରା କଲେ ମଧ୍ୟ ପଥର ଦେଖାବାର ସମ୍ଭାବନା ରହିଛି। ତଥାପି ଦିନପ୍ରତି ଧ୍ୟାନ ଦେବେ ଆଜିର ସଫଳତାକୁ ପାଇବା ପାଇଁ ବିଛାରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହନୁମାନଜୀଙ୍କୁ ଦର୍ଶନ କରି ଆଜି ଲବଙ୍ଗ ତୁଳସୀ ଦାନ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ସକାଳ ଦୃଷ୍ଟ ଖଣ୍ଡନ ହେବ ଏବଂ ସର୍ବବିଘ୍ନ ମଧ୍ୟ ବିନାଶ ଘଟିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ଶୁଭ ସମ୍ବାଦ ପାଇ ମନ ଭିତରେ ଖୁସି ସଞ୍ଚାର ହେବ, ଦେହ ମନ ସୁସ୍ଥ ରହିବ, ଆର୍ଥିକ ସଙ୍କଟ ପରିହାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି, କ୍ୟାରିୟର ପ୍ରତିଷ୍ଠା ସମ୍ବନ୍ଧ, ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ। ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ ଅଛି, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରତିକାର ସ୍ୱରୂପ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ହଳଦୀ ଚନ୍ଦନ ମିଶ୍ରିତ ମଥାରେ ଲଗାନ୍ତୁ ଏବଂ ହଳଦିଆ ପୁଷ୍ପ ହଳଦିଆ ଲଡ଼ୁ ଆଜି ନାରାୟଣଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ ସକାଳ ଦୃଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ହେବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାକୁ ଯାଇ ଠକି ହେବେ, ଅଜଣାଶୁଣା ଲୋକ ଦାଉସାଧିବେ, କ୍ୟାରିୟର ପ୍ରତିଷ୍ଠା ଅଶୁଭତ୍ୱର ଫଳ ରହିଛି, କେହି କେହି ଅଜଣାଶୁଣା ଲୋକ ଆପଣଙ୍କର ନିନ୍ଦା ଗାନ କରିବ, ପ୍ରତ୍ୟେକଟି କ୍ଷେତ୍ରରେ କେହି କ୍ଷତିକୁ ନେଇ କ୍ୟାରିୟର ପ୍ରତିଷ୍ଠାକୁ ନେଇ କେହି କେହି ଆପଣଙ୍କୁ ତର୍ଜମା ମଧ୍ୟ କରିପାରନ୍ତି। ତଥାପି ଦିନପ୍ରତି ଧ୍ୟାନ ଦେବେ, ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆକାଶ ନୀଳ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ଆଜି ଆପଣ କଳା ଅପରାଜିତା ପୁଷ୍ପ ଯେଉଁଟାକି ନୀଳ ଅପରାଜିତା ପୁଷ୍ପ ଆପଣ ଆଜି ଶନିଦେବଙ୍କୁ ଅର୍ପଣ କରନ୍ତୁ, ରାଶି ତେଲ ଦୀପ ଅର୍ପଣ କରନ୍ତୁ, ଶନି ଚାଳିଶା ପଠନ କରନ୍ତୁ। ଦେଖି ସକାଳ ଦୃଷ୍ଟଖଣ୍ଡ ନେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭରାଶି। କୁମ୍ଭରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସୁଯୋଗ, ପ୍ରିୟାପ୍ରୀତିର ମୁହୂର୍ତ୍ତ ଭିତରେ ସମୟ କଟିବ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ ଦେବ ଦର୍ଶନକୁ ନେଇ ଆପଣଙ୍କର ଆଜି ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ, କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ବିଶେଷ ଭାବରେ ଆଜି ବାଇଗିନ ନୀଳ ରଙ୍ଗ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ଯଦି ପାରୁଛନ୍ତି ଆଜି ଛୋଟ ଛୋଟ ଚଢ଼େଇମାନଙ୍କୁ ଦାନା ଦିଅନ୍ତୁ ଏବଂ କୁଷ୍ଠ ଏବଂ ବିଶେଷ କରି ଭିକାରୀ ବୃଦ୍ଧା ଏମାନଙ୍କର ସେବା ସହିତ ଗୋସେବା କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିନରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଉତ୍ତମ ପରିବେଶ ପ୍ରାପ୍ତି ହେବ, ବନ୍ଧୁ ଦର୍ଶନ ହେବ ଏବଂ ଯେଉଁଟା ଅତିଥି ଗୃହକୁ ଯାତ୍ରା କରିବେ, ପ୍ରତ୍ୟେକଟି ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ଏକ ପ୍ରକାର ଉନ୍ନତି, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ଶୁଭ ମାଙ୍ଗଳିକ କାର୍ଯ୍ୟର ବା ବାଗଦାନ ମୁହୂର୍ତ୍ତକୁ ନେଇ ଆପଣ କାହା କଥା ଦେଇପାରନ୍ତି, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସ୍ୱରୂପ
ଯେଉଁଟାକି ଦିନର ଶେଷ ଅନ୍ତାଡ଼ିକି ଗୃହିଣୀମାନଙ୍କ ପାଇଁ ଅତି ଶୁଭମୟ ଫଳ। ଏମାନେ ସୁଖାଦ୍ୟ ଭୋଜନ ପରଷି ନିଜେ ନିଜର ସମ୍ମାନ୍ୟ ଏବଂ ଗାରିମାକୁ ବଜାୟ ରଖିବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଦୁର୍ବଳ ଭାବ ପ୍ରକାଶ କରିବେ। ତଥାପି ଦେଖିବାକୁ ଗଲେ ପ୍ରାୟତଃ ମୀନରାଶି ପାଇଁ ଶୁଭଫଳ ଅଛି। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତା ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ରପୋଷାକ ପରିଧାନ କରନ୍ତୁ। ଚନ୍ଦନ ଟିପ ମଥରେ ଲଗାନ୍ତୁ। ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ଲଡ଼ୁ ଭୋଗ ଲଗାନ୍ତୁ। ଦେଖି ସକାଳେ ଇଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହୋଇସାରିଲାଣି କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମ ଜାତକରେ କିଛି ବି ସମସ୍ୟା ରହିଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉଥରେ କହିଦେଉଛି 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣ ଆପଣଙ୍କର ସବୁ ସମସ୍ୟାର ସମାଧାନର ମାର୍ଗ ପ୍ରସ୍ତୁତ କରିପାରିବେ। କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।